ପରା ବଲାଉ ଉତ୍କଳ ସନ୍ତାନ ତେବେ କିମ୍ପା ତୁହି ଭୀରୁ, ତହର ଜନନୀ ରଦନ କରିଲେ କହିବାକୁ କିମ୍ପାଡ଼ରୁ। ତପୂର୍ବ ପୁରୁଷ ଜୟ କରିଥିଲେ ଗଙ୍ଗାଠାରୁ ଗୋଦାବରୀ, ତାଙ୍କର ଔରସୁ ଜନ୍ମ ହୋଇ ତୁହି କେଉଁ ଗୁଣେ ତାଙ୍କୁ ସରି। ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା ଅଗଷ୍ଟ 15ରେ ଆପଣମାନେ କେମିତି ଭାଷଣ ଦେଇପାରିବେ, ତା'ପରେ ଡିଟେଲ୍ସରେ ଜାଣିବା। ଯାହା ବି ମୁଁ ରଖିଛି ବେଶୀ ଡେଟ୍ ରଖିନି, ଆପଣମାନେ ମନେ ରଖିକି ଯାଇପାରିବେ। ସମସ୍ତଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ, ଯେଉଁମାନେ ଛୋଟ ଛୁଆ ଅଛନ୍ତି, ସ୍କୁଲରେ ପଢ଼ୁଛନ୍ତି, କିମ୍ବା ଆପଣମାନେ ଶିକ୍ଷକ ଶିକ୍ଷୟତ୍ରୀ ଅଛନ୍ତି, ଆପଣ ସମସ୍ତଙ୍କ ପାଇଁ, କିମ୍ବା କୌଣସି ବି ଅଫିସରେ ଅଛନ୍ତି, ଅର୍ଗାନାଇଜେସନ୍, ସମସ୍ତ ପାଇଁ ଏଇଟା ଉଦ୍ଦିଷ୍ଟ ରହିବ। କିନ୍ତୁ ଇଣ୍ଟ୍ରୋଡକ୍ସନ୍ ଆପଣଙ୍କ ହିସାବରେ ସେଠି ଯିଏ ଥିବେ ସେ ଅନୁସାରେ ଆପଣ ଦେବେ। ମୁଁ ଇଣ୍ଟ୍ରୋଡକ୍ସନ୍ଟା କେବଳ ସ୍କୁଲ ଛୁଆଙ୍କ ପାଇଁ ରଖିଛି, ଟପିକ୍ ସମସ୍ତଙ୍କ ପାଇଁ ବେନିଫିଟ୍ ମିଳିବ। ଏବଂ ଯଦି ଇଂଲିଶରେ ଦରକାର ମୁଁ ସନ୍ଧ୍ୟାବେଳକୁ ଆପଣଙ୍କର ଅପଲୋଡ଼ କରିପାରେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ପ୍ରଥମ ଇଣ୍ଟ୍ରୋଡକ୍ସନ୍। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା, ମଞ୍ଚାସୀନ ଅତିଥି, ଉପସ୍ଥିତ ମୋର ସହପାଠୀ ତଥା ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏକ ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସ୍ୱାଧୀନତା କେବଳ ଏକ ଶବ୍ଦ ନୁହେଁ, ଆମ ପୂର୍ବପୁରୁଷଙ୍କ ସଂଘର୍ଷର କାହାଣୀ। ଦୀର୍ଘ 200 ବର୍ଷ ଇଂରେଜ ଆମକୁ ଶାସନ କରିଥିଲେ, ଯେଉଁଥିରେ ଆମକୁ ହୀନ ଦୃଷ୍ଟିରେ ଦେଖୁଥିଲେ, ଆମ ଭାରତୀୟଙ୍କ କଳା କହି ଘୃଣା କରୁଥିଲେ। 1817ରେ ପ୍ରଥମ ବିଦ୍ରୋହ ଓଡ଼ିଶାରେ ହୋଇଥିଲା, ତାହା ପାଇକ ବିଦ୍ରୋହ। ଓଡ଼ିଶାର ପ୍ରଥମ ଶହୀଦ 1806ରେ ଜୟ ରାଜଗୁରୁ ହୋଇଥିଲେ। ଏଠି ମୁଁ ତାଙ୍କର ଫୁଲ୍ ନାଁ ମେନ୍ସନ୍ କରିନି, ଯଦି ଆପଣ ଫୁଲ୍ ନାଁ ସେଠି କହିବାକୁ ଚାହିଁବେ ବି କହିପାରିବେ। ତାଙ୍କ ପ୍ରକୃତ ନାଁ ଥିଲା, ଯେଉଁ ଜୟୀ ରାଜଗୁରୁକୁ ଦେଖୁଛନ୍ତି, ତାଙ୍କ ପ୍ରକୃତ ନାମ ଥିଲା ଜୟକୃଷ୍ଣ ମହାପାତ୍ର। ଠିକ୍ ଅଛି, ଆପଣ ଚାହିଁଲେ ତାକୁ ମେନ୍ସନ୍ କରିପାରିବେ। ଠିକ୍ ଅଛି, ଜୟୀ ରାଜଗୁରୁଙ୍କର ନାଁ ଥିଲା ଜୟକୃଷ୍ଣ ମହାପାତ୍ର। ଠିକ୍ ଅଛି, ନେକ୍ସଟ। ଓଡ଼ିଶାର ଅନ୍ୟ ସ୍ୱାଧୀନତା ସଂଗ୍ରାମୀମାନଙ୍କ ମଧ୍ୟରେ ବାଜି ରାଉତ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଶହୀଦ ଲକ୍ଷ୍ମଣ ନାୟକ, ମାଧେ ସିଂ, ଛବିର ସାଏ, ଏମିତି ଅନେକ। ଠିକ୍ ଅଛି, ଆହୁରି ବହୁତ ସାରା ନାଁ ଅଛି, ଆପଣମାନେ ଚାହିଁବେ ବିର୍ସା ମୁଣ୍ଡା। ଠିକ୍ ଅଛି, ସବୁ ଆପଣମାନେ ମେନ୍ସନ୍ କରିଦେବେ। ଇଂରେଜମାନେ ଆମକୁ କେତେ ଘୃଣା କରୁଥିଲେ ତା'ର ଏକ ଛୋଟ ଉଦାହରଣ। ଆମ ଜାତିର ପିତା ମହାତ୍ମା ଗାନ୍ଧୀ ଥରେ ଟ୍ରେନ୍ରେ ଏକ ବଗିରେ ଚଢ଼ିଥିଲେ ଏବଂ ସେଥିରେ ଗୋରା ଅର୍ଥାତ୍ ଇଂରେଜ ଥିଲେ, ତେଣୁ ମହାତ୍ମା ଗାନ୍ଧୀଙ୍କୁ ସେହି ବଗିରୁ କାଢ଼ି ଦିଆଯାଇଥିଲା, ଟିଟୁଗୁଡ଼ା କିଁ କାଢ଼ି ଦେଇଥିଲା। ଠିକ୍ ଅଛି, ପେଲି ଦେଇଥିଲେ ସେଠୁ। ଠିକ୍ ଅଛି, ଭାର କଥା ଆପଣ ଶୁଣିଥିବେ। ଆହୁରି କଥା ଆପଣମାନେ ଉଦାହରଣ ଦେଇପାରିବେ, ଯେମିତିକି ଆମ ଦେଶରେ ହିଁ, ଆମ ଓଡ଼ିଶାରେ ହିଁ ସମୁଦ୍ର ଅଛି, କିନ୍ତୁ ସେଠୁ ଆମକୁ ଲୁଣ ଖାଇବା ପାଇଁ ହେଲେ ଆମକୁ କିଣିବାକୁ ପଡ଼ୁଥିଲା, ଆମେ ଲୁଣ ମାରିକି ଖାଇପାରୁନଥିଲେ। ଏସବୁ କଥା ଥିଲା, ଛୋଟ ବଡ଼ କଥା, ଆପଣ ଚାହିଁଲେ ତାକୁ ମେନ୍ସନ୍ କରିପାରନ୍ତି। ଇଂରେଜମାନେ ଆମକୁ ଶାସନ କରିବାର ମୁଖ୍ୟ କାରଣ ଥିଲା ଆମର କିଛି ମୂର୍ଖତା, ତାହା ଜାତି ଭେଦଭାବ, ସତୀଦାହ ପ୍ରଥା, ଏମିତି ଅନେକ କୁପ୍ରଥା ଯାହା ଆମକୁ ପରାଧୀନ କରିବାର ମଧ୍ୟ ଏକ କାରଣ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଭାଷାରେ, ତୁପରା ବଲାଉ ଉତ୍କଳ ସନ୍ତାନ ତେବେ କିମ୍ପା ତୁହି ଭୀରୁ, ତହର ଜନନୀ ରଦନ କରିଲେ କହିବାକୁ କିମ୍ପା ଡରୁ। ତପୂର୍ବ ପୁରୁଷ ଜୟ କରିଥିଲେ ଗଙ୍ଗାଠାରୁ ଗୋଦାବରୀ, ତାଙ୍କରି ଔରସ ଜନ୍ମ ହୋଇ ତୁହି କେଉଁ ଗୁଣେ ତାଙ୍କୁ ସରି। ଆଗକୁ ଯିବା ପୂର୍ବରେ ଏ ଯେଉଁ ଆପଣଙ୍କର ପଏଣ୍ଟ ଅଛି ତାକୁ ଟିକେ ବୁଝିଦେବାକୁ ଚାହୁଁଛି, ଆପଣ ସେତେବେଳେ ଚାହିଁଲେ ଆପଣ ଭାଷାରେ ବୁଝାଇ ପାରିବେ। ଦେଖନ୍ତୁ, ଉତ୍କଳ ସନ୍ତାନ କହୁଛନ୍ତି, ତେଣୁ ତୁପରା ବଲା ଉତ୍କଳ ସନ୍ତାନ ତେବେ କିମ୍ପା ତୁହି ଭୀରୁ। ଠିକ୍ ଅଛି, ଉତ୍କଳ ସନ୍ତାନ ଆପଣ ଦେଖିବେ କେବେ ଭୀରୁ ନେଇଥାନ୍ତି, ଯେତେବେଳେ ଥିଲେ ସେ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଯେଉଁ ଦେଖୁଛନ୍ତି ପ୍ରେଜେଣ୍ଟଲି। ଠିକ୍ ଅଛି, ଅନ୍ୟାୟ ଯଦି ହେଉଛି କେଉଁଠି, ଯେତେବେଳେ ନିଜ ଉପରେ ପଡ଼ୁଛି, ସମସ୍ତେ କହୁଛନ୍ତି ତୁ ପରପଡ଼େ ପଡ଼ିଲେ ଆମର କ'ଣ ହେଲା, ସେ କଥାକୁ ଆଡ଼େଇ ଦେଇ ଯାଉଛନ୍ତି। ଆଉ ଯଦି କହିବା ଆମ ଭାରତବର୍ଷରେ ହେଉଛି ବସୁନ୍ଧୈବ କୁଟୁମ୍ବକମ୍, ଅର୍ଥାତ୍ ଆମ ଟୋଟାଲ ହେଉଛି ଯଦି କହିବା ଗୋଟେ ଭାରତବର୍ଷ ଗୋଟେ ଆମର କ'ଣ ପରିବାର, କିନ୍ତୁ ଆମେ ଯେତେବେଳେ ଥାଉ କିଛି ବର୍ତ୍ତମାନ ଅନ୍ୟାୟ ହେଉଛି ଲୋକମାନଙ୍କ ଭିତରେ, ସ୍ୱାର୍ଥପର ଆସିଲାନି, ଯଦି କେହି ଜଣେ ଆକ୍ସିଡେଣ୍ଟ ହେଇକି ବି ପଡ଼ିଥିବ, କେହି ତାକୁ ଉଠଉନଥିବେ, ଦେଖିବେ କେହି କାହାକୁ ଯଦି ବାଡ଼ଉଛି କେହି ବାହାରିବେନି। ତ ଏଇସବୁ ଜିନିଷ ଥିଲା, କିନ୍ତୁ ସେତେବେଳେ ସେ ଜିନିଷ ନଥିଲା, ସେମାନେ ବହୁତ ବୀର ଥିଲେ। ଠିକ୍ ଅଛି, ତ ତାଙ୍କରି ଠାରୁ ସେଇମାନେ ଆମ ଜେଜେବାପା ରହିଲେ, କିମ୍ବା ତାର ଜେଜେବାପା ରହିଲେ, ସେଇମାନଙ୍କଠୁ ଆମେ ଜନ୍ମ ହୋଇଛେ, ତ ସେଇ ଉତ୍କଳର ଆମେ ସନ୍ତାନ। କିନ୍ତୁ ଆମ ଭିତରେ ଭୀରୁତା ଆସିଯାଇଛି, ଯେଉଁଟାକି ଏଇ କବିତାରେ ଆମର ଯଦି କହିବା ଉତ୍କଳର ମଧୁସୂଦନ ଦାସ ମେନ୍ସନ୍ କରିଥିଲେ, ଯେତେବେଳେ କି ଏଇ କବିତାରେ, ସେତେବେଳେ ଆଗରୁ ଯେତେବେଳେ ଇଂରେଜମାନେ ଶାସନ କରୁଥିଲେ, ଏଇ କବିତା ଶୁଣିକି ସେମାନେ ସଂଗ୍ରାମ ଆଡ଼କୁ ଆଗେଇ ଯାଇଥିଲେ। ଠିକ୍ ଅଛି, ସେମାନଙ୍କୁ ମୋଟିଭେଟ୍ କରିଥିଲା। ଚାଲନ୍ତୁ ଆଗକୁ ଯିବା। ଏହା ସ୍ୱାଧୀନତା ସଂଗ୍ରାମୀଙ୍କୁ ଶକ୍ତି ଦେଉଥିଲା ସଂଗ୍ରାମ ପାଇଁ, ଏବଂ ଏହି କବିତା ଆମ ସମସ୍ତଙ୍କ ପାଇଁ ଯେତେବେଳେ ଆମେ ଅନ୍ୟାୟ ଆମ ଭାରତରେ ବର୍ଷରେ ଦେଖିବା, ଆମେ ସ୍ୱର ଉତ୍ତୋଳନ କରିବା। ଯେତେବେଳେ ଅନ୍ୟାୟ ଦେଖୁଛେ, ଯେଉଁ ଭାବିବାନି ଯେ ଆମ ଉପରେ ହେଉନି, ଆମେ କାହିଁକି ସ୍ୱର ଉତ୍ତୋଳନ କରିବା, ଅନ୍ୟାୟଟା ସମସ୍ତ ପାଇଁ। କାରଣ ଏଠି ଯଦି ଆମେ କେବଳ ଆମେ ପରିବାର, ଯେତେବେଳେ ଯିଏ କ'ଣ କହୁଛେ ଆମେ ବାହାରୁଛେ, କିନ୍ତୁ ଯେତେବେଳେ ବାହାରି ଯାଉଛେ ଆମେ, ସେତେବେଳେ ଆମକୁ ଭାବୁଛେ ଆଉଟ ଆମେ ପରିବାର। ଠିକ୍ ଅଛି, ଆମ ଭାରତବର୍ଷ କେବେ ଆମ ପରିବାର ବି ମାନିପାରୁନା, ସେଇ ଡିଫରେଣ୍ଟଟା ରହୁଛି। ଜାତି ବର୍ଣ୍ଣ ନିର୍ବିଶେଷ ଯଦି ସମସ୍ତେ ଆମ ପରିବାର ବୋଲି ମନେ କରିବା, ଏବଂ ତାଙ୍କ ସଂଗ୍ରାମକୁ ସମ୍ମାନ ପାଇଁ ଆମେ ସମସ୍ତେ ଏକ ହୋଇ ରହିବା, ତାହେଲେ ଆମ ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁ ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ। ସ୍ୱାଧୀନତାର କାହାଣୀ
200 ବର୍ଷର, ତେଣୁ 20 মিনিট ବା 5-10 মিনিটের ভাষণ কহিবা অসম্ভব, কিন্তু এতিকি কহিবি আম স্বাধীনতা সংগ্রামীক পাই আমি সমস্ত গর্বিত। জয় হিন্দ কহিবে আপনার শেষ ক্ষেত্রে। তো ইয়ে পুরা কিছু না কিছু কোণী ডেট এতে মেনশন নেই, গোটে কেবল 1817 আর 1800 চাইলে তা মেনশন বি করে পারে, কেবল হচ্ছে ওড়িশার প্রথম বিদ্রোহ কই পারে, ঠিক আছে, যেটা পাইক বিদ্রোহ কই পারে, এবং 1806 যে প্রথম কেবল শহীদ কই পারে, জয় রাজগুরুঙ্কু কই পারে, কিংবা না যদি মনে পড়ে আপনার মানে আপনার হিসাবে যাই পারে, ঠিক আছে। সুভাষ চন্দ্র বোস না সমস্ত মনে থাকবে, এসব না আপনার মানে মনে রাখা কথা, যেহেতু এমন আমার স্বাধীনতা সংগ্রামী, ঠিক আছে। তো আপনার হিসাবে যাবে কোণী অধিক মু ডেট মেনশন করি, কারণ অল্প দিন ভিতরে আপনার মনে রাখা ডিফিকল্ট হব। ভাবুছি আপনার সেকশন ভাল লাগি এবং বহু সারা জিনিস বি আপনার কেমন কহবে শিখবে যাই, ইংলিশে যদি দরকার হব কমেন্টস কমেন্ট করবে, সন্ধ্যা বেড়ে যদি হব মু অপলোড করে দেবি। এত অপডেট রয়েছে, চ্যানেল প্রথম থেকে ভিজিট করতে এজুকেশন রিলেটেড থাকবে, সাবস্ক্রাইব করে দেবে, লাইক করবে, শেয়ার করবে। থ্যাংক ইউ।